ଗପ ଶୁଣିବା। ଗପର ନାଁ ହେଉଛି ବଗ ଓ ବିଲୁଆ। ଗପର ନାଁ ହେଉଛି ବଗ ଆଉ ବିଲୁଆ। ବଗ ଆଉ ବିଲୁଆ। ଏଇଟା କ'ଣ? ବିଲୁଆ ଭାରି ଚତୁର। ଇଏ କ'ଣ? ତାକୁ ଦେଖିଛ କେବେ? କିଏ? ବଗ। ବଗ କୋଉଠି ରହୁଛି? ପାଣିରେ ମାଛ ଖାଉଛି। ପାଣି ଭିତରେ ରହୁନି, ପାଣିରୁ ଯାଇକି ମାଛ ଖାଇ ଦଉଛି। ହେଲା, ସବୁ ମାଛ ଖାଇଦଉଛି। ଏମାନେ ବହୁତ ଆମିଷ ଖାଉଛନ୍ତି, ହେଲା, ମାଂସ ବେଶୀ ଖାଉଛନ୍ତି। ତ ଦି ଜଣ ଯାକ କଥା ହେଲେ। ବିଲୁଆ ଆସିଲା। ବିଲୁଆ ବଗ ପାଖକୁ ଆସିଲା। ଦେଖ, କେମିତି ଚାଲି ଚାଲି ଆସୁଛି ଦେଖ। ଧୀରେ ଧୀରେ ଆସିଲା। କହିଲା, "ସାଙ୍ଗ, ସାଙ୍ଗ, ଆମେ ଦି ଜଣ ତ ଭଲ ସାଙ୍ଗ। ଚାଲ, ଗୋଟେ ଭୋଜି କରିବା।" ବଗ କହିଲା, "ହଁ, ଚାଲ ଭୋଜି କରିବା। ବସ, ସାମାନ୍ୟ ବସ ହବ। ଚାଲ ଭୋଜି କରିବା।" ବଗ କହିଲା, "ତମ ଘରେ ଆଗ କରିବା ନା ଆମ ଘରେ ଆଗ କରିବା?" ବିଲୁଆ କହିଲା, "ଆଗ ଆମ ଘରେ କରିବା, ଆଗ ଆମ ଘରେ ହବ। ଚାଲ, ସେପଟୁ ଚାଲ, ଟିକେ ଚାଲ।" ହଁ, ହେଲେ ବିଲୁଆ ନନା, ଭଲରେ ବସ। ଆଦି ପୁଅ, ଭଲରେ ବସ। ଦେଖ, ଗପ ଭଲ ଲାଗୁନି କି ତମକୁ? ହଁ, ଭଲ ଲାଗୁଛି। ଦେଖ, ବିଲୁଆ କହିଲା, ମହା ଚାଲାକି ବିଲୁଆଟା, ଭାରି ଚାଲାକି। ବିଲୁଆ କହିଲା, "ଆମ ଘରେ ଆଗ କରିବା। ମାଂସ ତରକାରୀ କରିବି, ତମେ ଆସିବ, ମିଶିକି ଖାଇବା।" ବଗ ବହୁତ ଖୁସି ହେଲା। କହିଲା, "ଯାହା ହଉ, ମାଂସ ତରକାରୀ ହବ, ମୁଁ ଖାଇବି।" ବଗ ଏଠି ରାନ୍ଧିକି ଆ ଭିତରେ ରଖିଥିଲା। ଆ ଭିତରେ ମାଂସ ତରକାରୀ ରଖିଛି। ହେଲେ ଏଇଟାରେ ମାଂସ ତରକାରୀ ରଖିଛି। ଏଇଟାରେ ବିଲୁଆ ସିନା ଖାଇପାରିବ, ବଗ ଖାଇପାରିବନି। ବଗର ଥଣ୍ଟ ବାଜିବନି ସେଠିକି। ତାର ଗୋଜିଏ ଥଣ୍ଟ ନା, ସେ ଖାଇପାରିବ? ହଁ, ସେ ଖାଇପାରିବନି। ହେଲେ ବଗ ଆସିଲା। ଦେଖ, ବଗ ନାନୀ ବିଲୁଆ ଘରକୁ ଆସିଲା। କହିଲା, "ଭୋଜି ହେଇଗଲାଣି?" ବିଲୁଆ କହିଲା, "ହଁ, ହେଇଗଲାଣି। ଆସ, ମିଶିକି ବସିବା, ଗୋଟେ ଥାଳିରେ ଖାଇଦବା।" କହିଲେ, ଗୋଟେ ଥାଳିରେ ଖାଇବ। ବଗ ତ ଖାଇପାରିଲାନି, ଦୁଃଖ କରିକି ଠିଆ ହେଲା। ବିଲୁଆ ସବୁ, ବିଲୁଆ ସବୁ ଚାଟ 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 କରି ଖାଇଦେଲା। ସବୁ ଖାଇଦେଲା ବିଲୁଆ, ସବୁ ଖାଇଦେଲା। ଗିନା ସଫା କରିଦେଲା, ପୁରା ସଫା, ଗିନା ସଫା କରିଦେଲା। ବଗ ରାଗିଗଲା। ବଗ ବହୁତ ଜୋରେ ରାଗିଗଲା। କହିଲା, "ହଁ, ତୁ ମତେ ଏମିତି ଚାଲାକି କରୁଛୁ? ତୁ ଥାଳିଆ ଗିନାରେ ଖାଦ୍ୟ ରଖିକି ମତେ ଦବୁ? ଠିକ ଅଛି, ତତେ ଆମ ଘରୁ ଭୋଜି ଡାକିର। ଆଉ ଆମେ ତ ଭୋଜି ଖାଇଦେଲ, ମୁଁ ତ ଖାଇପାରିଲିନି, ମୋ ପେଟ ଆଜି ଭଲ ନାହିଁ। ହଉ, ତମେ ଖାଇଦେଲ, ଆମ ଘରେ ଭୋଜି କରିବା, ଆସ।" ବଗ ଡାକିଲା। କାହାକୁ? ବିଲୁଆକୁ ଡାକିଲା। ବିଲୁଆ ଗଲା ଭୋଜି ଖାଇବାକୁ। ଆଉ ଗୋଟେ ଦିନ, ଆସ ଆସ। ବିଲୁଆ ଗଲା ଭୋଜି ଖାଇବାକୁ। ଏଠି ବସ। ହଁ, ପାଟି କର। ହେଲେ ବିଲୁଆ ଗଲା, ଭୋଜି ଖାଇବାକୁ ଗଲା। ବଗ ଏଥିରେ ରଖିଦେଇଛି ମାଂସ ତରକାରୀ। ଦେଖ, ଏଥିରେ ରଖିଛି। ଗୋଜିଆ ନାଇଲା, ଏଥିରେ ରଖିଦେଇଛି। ବଗର ପାଟି ଆ ଭିତରକୁ ପଳେଇବ, ଆରାମରେ ଖାଇଦେବ। ବିଲୁଆର ପାଟି ଯାଉନି, ବିଲୁଆର ପାଟି ଯାଉନି, ରହିଯାଉଛି ମୁହଁରେ, ଖାଇପାରିଲାନି। ବଗ ସବୁ ଖାଇଦେଲା, ସବୁ ଖାଇଦେଲା। ମାଂସ ତରକାରୀ ସବୁ ଖାଇଦେଲା। ଯେତିକି ମାଂସ ତରକାରୀ ବନେଇଲା, ସବୁ ଖାଇଦେଲା। ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ଏ ବିଲୁଆ ସବୁ ଚାହିଁକି ରହିଲା। କହିଲା, "ଯେସାକୁ ତେସା। ତୁ ଭୋଜି ଡାକିଲୁ, ମତେ ଖାଇବାକୁ ଦେଲୁନୁ। ମୁଁ ଡାକିଲି, ତତେ ଦେଲିନି। ଇଲିଲି ଇଲିଲି।" କିଏ ଚାଲାକି ପିଲେ? ବଗ ହେଲେ ଚାଲାକି ହେଇଗଲା। ଆମେ କହୁଛେ ବିଲୁଆ ଚାଲାକି, ବଗ ହେଲେ ଚାଲାକି ହେଇଗଲା। ଚାଲ ମାର, ଚାଲ। କଣ ଶିଖିଲେ ଆମେ? କଣ ଶିଖିଲେ? ସାଙ୍ଗ ହେଲା ପରେ ସାଙ୍ଗ ହେଇକି ଖାଇବା। ଜଣକୁ ଦେବା, ଆଉ ଜଣକୁ ଦବାନି, ଆମେ ଏକୁଟିଆ ଖାଇବା କହିଲେ ଭଲ କଥା ନୁହଁ। ମିଶିକି ଖାଇବା ହେଲା। ତାଳି, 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 ତାଳି। ହେଲା।